କର୍ମୀ ସମ୍ମିଳନୀ ତ ନାହିଁ, ଆମେ ପଦଯାତ୍ରା ବା ସାଇକେଲରେ ମଟରସାଇକେଲ ର୍ୟାଲିଟା କରିଛୁ ପୁରା ଜୟନଗର 18 ଗାଁ, ସେ 18 ଗାଁକୁ ସବୁ ଆମେ ପ୍ରଦକ୍ଷିଣ କରିସାରିଲୁଣି। ତାପରେ ଆମର ନେକ୍ସଟ ମିଟିଂଟା ଆମେ ଅନ୍ୟତ୍ର ସ୍ଥିର କରିଛୁ, ଆମେ ସେଠିକୁ ଯିବୁ। ତେଣୁ ଏ ମିଟିଂ ନକରି ଆମେ ଯେଉଁ ର୍ୟାଲି କରୁ 18 ଗାଁ ବୁଲିଲୁ, ବୁଲି ସାରିକି ଆମେ ଅନ୍ୟତ୍ର ଯାଉଛୁ ବର୍ତ୍ତମାନ ଜୟନଗର ପଞ୍ଚାୟତରେ। ଆଜି ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ମଟରସାଇକେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ ଦୀର୍ଘ ଦିନ ଧରି। ଯେହେତୁ ଆମେ ଏ ପଞ୍ଚାୟତରେ, ଯଦିଓ ଆମର ରେଗୁଲାର ଏଠି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବୈଠକ ଚାଲିଛି, କେମିତି କ'ଣ ଦଳକୁ ଆଗକୁ ନେବୁ ସେ ବାବଦକୁ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଗୋଟେ ରାଲି କରିବା ପାଇଁ ନିଷ୍ପତ୍ତି କଲେ। ଆଜି ସେ ମଟରସାଇକେଲ ରାଲି ଆମେ ଏଣ୍ଟାୟର ପଞ୍ଚାୟତରେ ବୁଲିକି ଏଠି ଆସି ଏବେ ପହଞ୍ଚୁଛୁ। ଆଉ ସମୟ ପ୍ଲସ୍ ଆମର ଯେହେତୁ ଆଜିରେ ଆହୁରି ଦୁଇଟି ପ୍ରୋଗ୍ରାମ୍ ଅଛି, ଆପଣମାନେ ଜାଣିଛନ୍ତି ଯେ ଆଜି ଖେଳ ବି ଚାଲିଛି ଆମର ଏଠି, ସେଠି ବି ଆଜି ବୋଧେ ଭାବୁଛି ସେମିଫାଇନାଲ୍ ଅଛି। ତେଣୁ ଆମର ସେ ଦୁଇଟି ତିନିଟି ପ୍ରୋଗ୍ରାମ୍ ଥିବାରୁ ରାଲି ସରିଲେ ଆମେ ଏବେ ବାହାରୁଛୁ। ଜୟନଗର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀରୁ ଯେଉଁ ଏକ ପ୍ରକାର ଗୋଟେ ଜନ ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଆପଣମାନେ ଜାଣନ୍ତି ଏହା କେବଳ ଟ୍ରେଲର ମାତ୍ର, ଅଭି ଫିଲ୍ମ ବହୁତ ବାକି। ତେଣୁ ଏଠି ଯେଉଁଭଳି ଭାବରେ ଦୁର୍ନୀତି ହୋଇଥିଲା, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ହୋଇଥିଲା, ସେଇଥିପାଇଁ ବିଗତ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଏଠି ଶୋଚନୀୟ ଭାବେ ପରାଜିତ ହୋଇଥିଲା, ପ୍ରାୟ 700 ଖଣ୍ଡ ଭୋଟ ପଛରେ ସେ ଥିଲା। ତେଣୁ ବର୍ତ୍ତମାନ ଯେଉଁମାନେ ଏଠି ଶାସକ ଦଳକୁ ପରାଜିତ କରିକିରି ଥିଲେ, ସେମାନେ ଆଜି ମନ ବଳେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ଏ ଯେଉଁ ଆଜିର ଏଇ ପ୍ରକାରର ଏକ ରାଲି ଏବଂ ଆଜିର ଏଇ ପ୍ରକାର ଗୋଟେ ଉଦ୍ବେଳନ ଯେଉଁ ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେଇଟା ଆପଣମାନେ ପରିଷ୍କାର ଭାବେ ଦେଖିପାରୁଛନ୍ତି। ଦେଖନ୍ତୁ, ଆଜି ଏକ ଜନସମ୍ପର୍କ ଏବଂ କର୍ମୀ ସମ୍ମିଳନୀ ହୋଇଛି। ଏଥିରେ ବିଶେଷ କରି ଜୟନଗର ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ସ୍ୱତଃପ୍ରବୃତ୍ତ ଭାବରେ ଆମର ସମସ୍ତ ବିଜେପି କର୍ମୀକୁ ଡାକି ସେମାନେ ଏଠାରେ ସମ୍ମିଳନୀ କରିଛନ୍ତି ଏବଂ ଏକ ସୁନ୍ଦର ବାଇକ୍ ରାଲି ଯେଉଁଟାକି ଜୟନଗର ପଞ୍ଚାୟତର ଇତିହାସ କହିଲେ ବିଜେପି ପାଇଁ ଅତ୍ୟୁକ୍ତି ହେବ ନାହିଁ। ଏଠି ହଜାର ହଜାର ଲୋକ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଏଠାରେ ନିଶ୍ଚିତ ଜିତେଇବେ ଏବଂ ଏହା ଏକ ମେସେଜ୍ ଯାଉଛି ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଦଳକୁ ଏଠାରେ ପରାହତ କରି ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ରୂପେ ଜିତିବ ଏବଂ ଓଡ଼ିଶାରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସରକାର କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।